ନମସ୍କାର, ମୁଁ ଅମର ଆପଣମାନଙ୍କୁ ପୁଣି ଥରେ ଏହି ଭିଡ଼ିଓ ମାଧ୍ୟମରେ ସ୍ୱାଗତ କରୁଛି। ଏବଂ ଆଜି ମୁଁ କହିବି ଯେ ଆମମାନଙ୍କର ସବୁଠାରୁ ବଡ଼ ଖୁସି କ'ଣ ହେଇପାରେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଧୈର୍ଯ୍ୟର ସହିତ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟି କେମିତି ଆଗକୁ ବଢ଼ିବ, ଆପଣମାନଙ୍କର ନିହାତି ସପୋର୍ଟ ଦରକାର। ଆଜି ମୁଁ କହିବି, ନାରୀ ହଉ ଅବା ପୁରୁଷ, ପ୍ରତ୍ୟେକ ବ୍ୟକ୍ତିଙ୍କର ସବୁଠାରୁ ବଡ଼ ଖୁସି କ'ଣ ନା ମନୋନୀତ ସୁନ୍ଦରୀ ପ୍ରେମିକା ବା ପ୍ରେମିକ। ଯଦି ଆମ ମନ ମୁତାବକ ଯଦି ଆମକୁ ଗୋଟେ ସୁନ୍ଦରୀ ପ୍ରେମିକା ବା ପ୍ରେମିକ ମିଳିଯାଆନ୍ତା, ତାହେଲେ ତାଠାରୁ ଆଉ ବଡ଼ ଖୁସି କ'ଣ ହେଇଥାନ୍ତା? ଆଉ ଗୋଟେ ହେଉଛି, ଯଦି ଆମମାନଙ୍କର ନିତ୍ୟ ଆୟ, ଆପଣମାନଙ୍କର ବଡ଼ ଚାକିରି ହଉ ଅବା ବଡ଼ କମ୍ପାନୀ ହଉ ବା କୌଣସି ବଡ଼ ଦୋକାନ ହଉ, ଯଦି ଆପଣଙ୍କର ନୀତି ରୋଜଗାର ହେଉଛି ବା ଆୟ ଆସୁଛି, ତାହେଲେ ଆମ ଜୀବନର ଆଉ ବଡ଼ ଖୁସି କ'ଣ ହେଇପାରେ? ଅନ୍ନ ବସ୍ତ୍ରର ପ୍ରଚୁରତା ଆଉ ଗୋଟେ ଆମ ଜୀବନର ବଡ଼ ଖୁସି। ଯଦି ଲଗାଇବାକୁ ପିନ୍ଧିବାକୁ ଯଦି କୌଣସିର ଅଭାବ ନାହିଁ, ତାହେଲେ ଆମ ଜୀବନରେ ଆଉ ବଡ଼ ଖୁସି କ'ଣ ହେଇପାରେ? ଉତ୍ତମ ସ୍ୱାସ୍ଥ୍ୟ, ଯଦି ଆମର ଉତ୍ତମ ସ୍ୱାସ୍ଥ୍ୟ ଅଛି, ସୁନ୍ଦରତା ଅଛି, ଆମେ ହୃଷ୍ଟପୃଷ୍ଟ ଦେଖାଯାଉଛୁ, ଆମେ ସୁସ୍ଥ ଅଛୁ, ତାହେଲେ ଆମ ଜୀବନର ବଡ଼ ଖୁସି ଆଉ କ'ଣ? ଆଉ ଗୋଟେ ହେଉଛି ସୁନାମୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ। ଆପଣଙ୍କ ଅଞ୍ଚଳରେ ଯେଉଁ ବ୍ୟକ୍ତିର ନାଁ ଥିବ, ତାର ସଭାରେ ସେମାନଙ୍କୁ ସମ୍ମାନ ଦିଆଯାଉଛି ବା ସେ ଧନୀଶାଳୀ ବ୍ୟକ୍ତି ହେଇଥିବେ, ସେଭଳି ବ୍ୟକ୍ତିଙ୍କ ସହିତ ଯଦି ଆପଣଙ୍କର ସମ୍ପର୍କ ଅଛି, ତାହେଲେ ତାଠାରୁ ବଡ଼ କଥା କ'ଣ ହେଇପାରେ? ସବୁଠାରୁ ବଡ଼ କଥା ହେଉଛି ଭୟ ଶୂନ୍ୟ ସ୍ଥାନରେ ବାସ। ଯେଉଁ ସ୍ଥାନରେ ଆପଣ ବାସ କରିଛନ୍ତି, ସେଠି ଆପଣଙ୍କର ସାହି ପଡ଼ିଶା, ଗାଁ ବା ସହର, ଆପଣ ଯେଉଁଠି ବି ରୁହନ୍ତୁ, ସେଠି ଯଦି ଆପଣଙ୍କୁ ସମ୍ମାନ ମିଳୁଛି, ଆପଣଙ୍କର ଚାରିପାଖରେ ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ବହୁତ ଆଦରରେ ଅଛନ୍ତି, ଆଉ ଆପଣଙ୍କର ବଡ଼ ଖୁସି କ'ଣ ହେଇପାରେ? ଆଉ ଗୋଟେ ହେଉଛି ଉତ୍ତମ ଯାନବାହନ। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଇଚ୍ଛା ଥାଏ ଯେ ମୋର ସବୁ ଗାଡ଼ି ଥାନ୍ତା କି, ଯେ ମୁଁ ମନ ମୁତାବକ ଇଚ୍ଛା ଅନୁସାରେ ମୁଁ ବ୍ୟବହାର କରିପାରନ୍ତି। ତେଣୁ ୟାଠାରୁ ବଡ଼ ଖୁସି କ'ଣ ହେଇପାରେ? ଆଉ ଗୋଟେ ହେଉଛି ବିଦ୍ୟା ଏବଂ ପିତାମାତା ସ୍ନେହ ଆଶୀର୍ବାଦ। ଯଦି ଆପଣଙ୍କର ବିଦ୍ୟା ଅଛି, ଆପଣଙ୍କୁ ପିତାମାତା ଖୁସି ଅଛନ୍ତି, ସବୁବେଳେ ଆଶୀର୍ବାଦ କରୁଛନ୍ତି, ତାହେଲେ ଆଉ ଜୀବନରେ ବଡ଼ ଖୁସି କ'ଣ ହେଇପାରେ ଆଜ୍ଞା? ଆଉ ଗୋଟେ ହେଉଛି ଗୁଣବାନ ପୁତ୍ର। ଯଦି ଗୋଟିଏ ପିତା ବା ମାର ସବୁବେଳେ ସିଏ ସେବା କରୁଛି, ଆଉ ଖାଇବା ସମୟରେ ବା କୁଆଡ଼େ ଆସିଲେ ତାଙ୍କୁ ପ୍ରଣାମ କରୁଛି, ତାହେଲେ ଗୋଟିଏ ପିତାମାତା ପାଇଁ ଆଉ ଜୀବନର ବଡ଼ ଖୁସି କ'ଣ ହେଇପାରେ? ସବୁଠାରୁ ବଡ଼ କଥା ହେଉଛି, ଯଦି ଆମେ କୁଆଡ଼େ ଯାଉଛେ ବା ଆମେ କେଉଁ ବଜାରରେ ଅଛେ ବା ଆମେ ସବୁଠି ଆମକୁ ଡକରା ହେଉଛି, ସଭାରେ ସମ୍ମାନ ଦିଆଯାଉଛି, ତାହେଲେ ଆମ ଜୀବନରେ ଆଉ ବଡ଼ ଖୁସି କ'ଣ ହେଇପାରେ? ଯଦି ସମ୍ମାନ ମିଳୁଛି ଆଜ୍ଞା, ତାହେଲେ ପେଟ ଭରିଯିବ। ୟାଠାରୁ ଆଉ ବଡ଼ ଖୁସି ଆମ ଜୀବନରେ କିଛି ବି ହୋଇନପାରେ। କାରଣ ଆମେ ବା ପ୍ରତ୍ୟେକ ବ୍ୟକ୍ତି, ନାରୀ ହଉ ଅବା ପୁରୁଷ, ଆମେ ସମସ୍ତେ ଚାହୁଁ ଯେ ଆମର କେମିତି ନାଁ ରହୁ ସମାଜରେ ଏବଂ ଆମେ ସବୁବେଳେ ଖୁସିରେ ରହୁ। ଆମେ ଏଇଟା ହିଁ ସବୁବେଳେ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି। ଆପଣମାନେ ଜାଣିଥିବେ ଯେ କିଛି ଲୋକ ନିଜର ସହଯୋଗ ପାଇଁ ଭାରବାହୀ ରକ୍ଷକ ରଖିଥାନ୍ତି। ଯଦି ଆପଣଙ୍କର ସେଇ ରକ୍ଷକ ଜୀବନକୁ ବାଜି ଲଗେଇ ଆପଣଙ୍କୁ ଠିକ୍ ସମୟରେ ବଞ୍ଚେଇ ଦେଇପାରେ, ତାହେଲେ ଆପଣ ସେଠି କ'ଣ ଭାବିବେ? ସବୁଠାରୁ ବଡ଼ ଖୁସି ହେବେ, ଯାହା ହଉ ମୁଁ ଏମିତି ସେବକ ରଖିଥିଲି ଯେ ତା ଜୀବନକୁ ବାଜି ଲଗେଇ ମୋତେ ସେ ବଞ୍ଚେଇ ଦେଲା। ଆଉ ଗୋଟେ କଥା ହେଉଛି ନିରଳସ ସେବକ। ଯଦି ଆପଣ ସେବକ ରଖିଛନ୍ତି ଘର କାମ ପାଇଁ, ସେ ସେବକ ଯଦି ଆପଣଙ୍କର ପ୍ରତ୍ୟେକ କଥାରେ, ପ୍ରତ୍ୟେକ କାମରେ ଯଦି ଆଗ୍ରହର ସହିତ ସେ କରୁଛି, ତାହେଲେ ଆପଣଙ୍କର ବଡ଼ ଖୁସି କ'ଣ ହେଇପାରେ ଯେ ସେ ଆପଣଙ୍କର ବିଶ୍ୱସ୍ତ, ଅତି ବିଶ୍ୱସ୍ତ। ତେଣୁ ମୁଁ ମୋର ଦର୍ଶକମାନଙ୍କୁ କହିବି, ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କର ସପୋର୍ଟରେ ମୁଁ ମୋର ଚ୍ୟାନେଲକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବି ଏବଂ ଏଇଭଳି ଭିଡ଼ିଓ ମୁଁ ଆଗକୁ ବନେଇବି।